ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ବନେଇବା ମୋ ଶ୍ୱଶୁରଙ୍କ ପସନ୍ଦ ସ୍ପେଶାଲ୍ ମଟନ୍। ଦେଖନ୍ତୁ, ମୁଁ ଏଠି ମଟନ୍ଟା ଧୋଇ ନେଇଛି ଆଉ ଏଠି ମୁଁ କିଛି ଅଦା ଆଉ କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଉଛି। ମୁଁ ସେ ପେଷ୍ଟଟିକୁ ମାଂସରେ ପକାଇଦେଲି। ଆଉ ଏବେ ମୁଁ ଏଠି କିଛି ପିଆଜ ମଧ୍ୟ ପେଷ୍ଟ କରି ନେଇଛି, ତାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଲି। ଏଇଟା ଯେହେତୁ ମୁଁ ମୋ ଶ୍ୱଶୁରଙ୍କ ପସନ୍ଦରେ ବନାଉଛି, ମୁଁ ତାଙ୍କୁ ଶ୍ୱଶୁର ଡାକେନି, ବାପା ଡାକେ। ମୁଁ ଏଇଟା ଯେହେତୁ ତାଙ୍କ ପସନ୍ଦରେ ବନାଉଛି, ଦେଖିବା ମଟନ୍ଟି କେମିତି ହେଉଛି। ଆମେ ଏଥିରେ ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି କୁଟି ରଖିଥିବା ଗରମ ମସଲାକୁ ଆଡ଼୍ କରିଦେଲେ ଆଉ ମେଥି ପତ୍ର ଆଡ଼୍ କରିକି ଆମେ ମସଲାଟିକୁ ଭଲ ଭାବରେ ମାଂସରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଆମର କରେଇ ମଧ୍ୟ ବସେଇଦେଲେ। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଥିରେ ଆମେ ତେଲ ବି ଆଡ଼୍ କରିଦେଲେ। ତାପରେ ଆମେ ଏଥିରେ କିଛି ଆଳୁକୁ ଭାଜି ନେବା ଲାଲ ଲାଲ କରି। ତାପରେ ଏଥିରେ ତେଲରେ 7-8ଟା ଚିନି ଆମେ ପକାଇଦେବା, ବାସ୍ କଲର୍ ହେବା ପାଇଁ। ଚିନିଟା ଉଠିବା ଯାଏ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନିଟା ଉଠିଗଲାଣି। ଆମେ ଏଥିରେ ଏବେ ଏଡ଼୍ କରିବା ଛୋଟ ଛୋଟ କାଟି ରଖିଥିବା ପିଆଜ ଆଉ 4ଟା ତେଜପତ୍ର ଏଡ଼୍ କରିଦେବା। ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଏଇଟା ଯେହେତୁ ମୁଁ ମୋ ଶ୍ୱଶୁରଙ୍କ ପସନ୍ଦରେ ବନାଉଛି, ବାସ୍ ତାଙ୍କ ପାଇଁ ଏଇଟା ସ୍ପେଶାଲ୍ ମୁଁ ବନାଉଛି। ପିଆଜଟା ଆମର ହେଇଗଲା ପରେ ଆମେ ଏଥିରେ, ଦେଖନ୍ତୁ, ଯେଉଁ ମାଂସଟା ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ଏଡ଼୍ କରିଦେଲେ। ଆମେ ଏଥିରେ ଆଜି କଞ୍ଚା ମସଲାକୁ ଗୋଳେଇକି ମାଂସଟା କରୁଛେ। ଏ ଦେଖନ୍ତୁ, ତାକୁ ଆମେ ହାଲକା ହାଲକା ଆଞ୍ଚରେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ଦେଇଦେବା। ତାପରେ ଆମେ ତାକୁ ଢାଙ୍କିକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଏ ଦେଖନ୍ତୁ, ଆମର ମାଂସଟା ତେଲ ଛାଡ଼ିଗଲାଣି। ଏଥିରେ ଆମେ ଏବେ ଆଳୁକୁ ମଧ୍ୟ ପକାଇଦେବା। ଆଳୁକୁ ପକାଇକି ଟିକେ ଏପଟ ସେପଟ କରି ତାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଆମର ଆଳୁଟା ମଧ୍ୟ ତା ସାଙ୍ଗରେ ଭଲସେ ମିଶିଗଲାଣି, କଷିଗଲାଣି। ଭଲସେ ଆମେ ମାଂସ ସାଙ୍ଗରେ ଆଳୁଟାକୁ ମିଶାଇ ନେବା, ଏପଟ ସେପଟ ଆଉ ଟିକେ କରିକି କଷି ନେବା। ମୋ ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଆମେ ଏଥିରେ କିଛି ମିଟ୍ ମସଲା ଆଡ଼୍ କରିନେବା। ମିଟ୍ ମସଲାଟି ଆଡ଼୍ କଲା ପରେ ଆମେ ତାକୁ, ଦେଖନ୍ତୁ, ଏବେ ପ୍ରେସରରେ 2ରୁ 3ଟା ସିଟି ମାରିଦେବା। ଦେଖନ୍ତୁ, ଆମର ପ୍ରେସର ସିଟି ଆସିଗଲାଣି। ସାଙ୍ଗମାନେ, ମୋ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମର ହେଇଗଲାଣି ମାଂସଟା। ଆମେ ଏବେ ତାକୁ ବନ୍ଦ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ମାଂସଟା ଗ୍ୟାସ୍ଟା ବାହାରିଲା ପରେ କେମିତି ଦେଖାଯାଉଛି। ଆଶା କରୁଛି ଏ ରେସିପିଟା ସମସ୍ତେ କରିକି ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, see you.